ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଖବର ଆପଣ ପାଇପାରିବେ। ତ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଟେଲିଗ୍ରାମ୍ ଲିଙ୍କ୍ ଦିଆହେଇଛି ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଏବେ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହୁଛି ଆପଣଙ୍କର 21/10/2022 ରିସେଣ୍ଟଲି ଗୋଟେ ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ। ଏଠି ନମ୍ବର ଲେଟର ନମ୍ବର ପଡ଼ିଛି, ଆପଣଙ୍କର ଫର୍ମ ପଠାଇଛି ଶ୍ରୀ ବିବେକାନନ୍ଦ ଗୁରୁ ଓଏସ୍ଏସ୍ ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଟୁ ଦ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଡିଏସ୍ଇ ପାଖକୁ ଆପଣ ପଠାଇଛି। ସବଜେକ୍ଟରେ ଆପଣ ଲେଖା ହେଇଛି, ପୁରା ମେନ୍ସନ୍ କରାହେଇଛି, ରିଗାର୍ଡିଙ୍ଗ ଆଲାଉଇଂ ଅଫ୍ ଡିଜିଟ୍ ସ୍କେଲ୍ ଅଫ୍ ପେ ଟୁ ପିଇଟି ହାଭିଂ ବିପିଡ଼ କ୍ୱାଲିଫିକେସନ୍। ଯେଉଁମାନେ ପିଇଟି ବିପିଡ଼ କ୍ୱାଲିଫିକେସନ୍ ଯାହାର ଅଛି, ଯେଉଁମାନେ ବି ପିଇଟି ଟିଚର୍ ଏବେ ସିଏଚ୍ସିରେ ଦେଖିଥିବେ, ଦୁଇଟା ସିଏଚ୍ସିରେ ପିଇଟି ଆପଣଙ୍କର ବହୁତ ସାରା ପଦବୀ ଫିଲ୍ଅପ୍ ହୋଇଛି, ସେମାନଙ୍କୁ ଟିଜିଟ୍ ସ୍କେଲ୍ରେ ଦରମା ପାଇଁ ଆପଣଙ୍କର ନୋଟିସ୍ଟି ଆସିଛି। ନୋଟିସ୍ ଆପଣଙ୍କ ତଳେ ଲେଖା ହେଇଛି, ସାର୍ ଇନ୍ ଇନ୍ଭାଇଟିଂ ରେଫରେନ୍ସ ଟୁ ଦ ଏଭବ୍ ସବଜେକ୍ଟ ଆଇ ଆମ୍ ଡାଇରେକ୍ଟେଡ୍ ଟୁ ସେ ଦ୍ୟାଟ୍ ୟୁ ୱି ଆର୍ ରିକ୍ୱେଷ୍ଟେଡ୍ ଭିଡ଼ ଦିସ୍ ଡିପାର୍ଟମେଣ୍ଟ। ଲେଟର୍ ନମ୍ବର ପଡ଼ିଛି 20/11/2021 ଆଣ୍ଡ ସବସିକ୍ୱେଣ୍ଟ ରିମେଣ୍ଡ 22/80 ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡେଟ୍ ଆପଣଙ୍କର ପଡ଼ିଛି ଏତିକି 16/7/2022 ଆଣ୍ଡ ନମ୍ବର ଅଫ୍ ଡେଟ୍ 12/8/2022 ଫର୍ ନେସେସରୀ କ୍ଲାରିଫିକେସନ୍ ଅନ୍ ସର୍ଟନ୍ ପଏଣ୍ଟସ୍ ବଟ୍ ନୋ ରିପ୍ଲାଇ ଇନ୍ ରେସ୍ପନ୍ସ ଟୁ ଦ ଏଭବ୍ ଲେଟର। ଏଇ ଲେଟର୍ ଆପଣଙ୍କ କୌଣସି ରେସ୍ପନ୍ସ ମିଳିନି, ହାଜ୍ ବିନ୍ ରିସିଭ୍ ମିନ୍ ୱାଇଲ୍ ସେପାରେଟ୍ ରିପ୍ରେଜେଣ୍ଟେସନ୍ ଇନ୍ ଦ ମ୍ୟାଟର ହାଜ୍ ବିନ୍ ରିସିଭ୍ ଥ୍ରୋ ଦ ହନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ହନରେବୁଲ୍ ମିନିଷ୍ଟର ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ଆଣ୍ଡ ଚିଫ୍ ସେକ୍ରେଟାରୀ ଓଡ଼ିଶା କପିଜ୍ ଏନ୍କ୍ଲୋଜ୍ ଇଟ୍ ଇଜ୍ ଦ ଦେୟାର୍ ଫର୍ ୱାନ୍ସ ଇମ୍ପ୍ରେସ୍ ଅପନ୍ ଟୁ ଫର୍ନିସ୍ ଦ ରିକ୍ୱାର୍ଡ କମ୍ପ୍ଲିଏନ୍ସ ଆଣ୍ଡ ଭି ୱାଜ୍ କଲ୍ଡ ଫର୍ ଦେୟାର ଇନ୍ ଇମିଡ଼ିଏଟ୍ଲି ଦିସ୍ ମେ ପ୍ଲିଜ୍ ବି ଟ୍ରିଟେଡ୍ ଆଜ୍ ଅର୍ଜେଣ୍ଟ। ଏଇଟା ଆପଣ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି, ଆପଣ ଅପେକ୍ଷା କରନ୍ତୁ, ପୁରା ଆର ନୋଟିସ୍ ଆପଣଙ୍କର ଆସିବ। ପୁରା ନୋଟିସ୍ କରାହେଇଛି, ଡିଏସ୍କୁ ଆପଣଙ୍କର ପଠାଇଛି, ଯେଉଁଟାକି ଡିଜିଟ୍ ସ୍କେଲ୍ ପେରେ ବିପିଡ଼ ଯେଉଁ ପିଲାମାନେ ଯେଉଁମାନେ ଫି ଟିଚର୍ ଅଛନ୍ତି ସେମାନଙ୍କୁ ଡିଜିଟ୍ ସ୍କେଲ୍ ଆପଣଙ୍କର ଦରମା ପ୍ରଦାନ କରିବେ ବୋଲିକି ନୋଟିସ୍ ଆସିଛି, ଆପଣଙ୍କର ବହୁତ ଶୀଘ୍ର ଲାଗୁ ହେବ, ଆପଣ ଅପେକ୍ଷା କରନ୍ତୁ। ଏତିକି ଥିଲା ଇନ୍ଫର୍ମେସନ୍, ଏଇଭଳି ଅପଡ଼େଟ୍ ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ।